ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି କନ୍ଧମାଳବାସୀଙ୍କି, ଯେଉଁମାନଙ୍କର ଆଶୀର୍ବାଦ କାରଣରୁ, ଯେଉଁମାନଙ୍କର ସ୍ନେହ ସଦିଚ୍ଛା କାରଣରୁ ଆଜି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନନୀୟ ଅମିତ ଶାହାଜୀ, ଜେପି ନଡ୍ଡାଜୀ ଏବଂ ମନମୋହନ ସାମଲ, ସର୍ବୋପରି ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏ କନ୍ଧମାଳର ବିକାଶ ପାଇଁ ସାରଥି ହେବା ପାଇଁ। ତେଣୁ ମୁଁ କନ୍ଧମାଳବାସୀଙ୍କର ଇଏ ହେଉଛି ଏକ ପ୍ରକାରର ଲଢ଼େଇ। କନ୍ଧମାଳବାସୀମାନେ ଆଗକୁ ଯାଇକରି ଏଇଟା ସେମାନଙ୍କର ଟିକେଟ ଭାବିକିରି ସେମାନେ ଲଢ଼େଇ କରିବେ ଏବଂ ଜିତିବେ, ଏ ପ୍ରକାର ଭରସା ମୁଁ ରଖୁଛି। ଏବଂ କନ୍ଧମାଳବାସୀ ଆଜି ସମଗ୍ର ଦେଶର ଯେଉଁ ବିକାଶର ଧାରା ମାନ୍ୟ ନରେନ୍ଦ୍ର ମୋଦିଙ୍କର ଆରମ୍ଭ ହେଇଛି, ପ୍ରବହମାନ ହେଇଛି, ସେଥିରେ ନିଶ୍ଚିତ ଭାବେ ଯୋଡ଼ି ହେବେ ଏବଂ ବିକାଶର ଧାରାକୁ କନ୍ଧମାଳର ସମଗ୍ର ଦେଶରେ ମଧ୍ୟ ଆମେ ଆଗକୁ ନେବା, ଏ ପ୍ରକାର ସଂକଳ୍ପରୁ ସିଦ୍ଧି। ଆମେ ସଂକଳ୍ପ ନେଇକି ଆଗକୁ ବଢ଼ିବା। ଏ କନ୍ଧମାଳବାସୀ ହେଉଛନ୍ତି ମୋର ଭାଇ, ମୋର ଆତ୍ମୀୟ ସ୍ୱଜନ, ମୋ ପରିବାର, ମୋର ଗାଁର ଲୋକ। ଏ ପ୍ରକାର ଯେଉଁ ଭାବନା, ଏ ନେତୃତ୍ୱ ଆଗରୁ ଯେଉଁମାନେ ଆସୁଥିଲେ ସେ ପ୍ରକାର ଏଠି ହଉନଥିଲା। ଯେଉଁମାନେ ଏଠି ଅଛନ୍ତି, ଆଜି ବି ଅଛନ୍ତି, ସେମାନେ କେବେ ଭାବନ୍ତି ନାହିଁ ମୋର ଭାଇଟିଏ ବୋଲି। ନହେଲେ ଏଠି ଲୋକଟି ଦୋଳାରେ ବୁହା ହେଇକିରି ଗର୍ଭବତୀ ମାଟିଏ ଯାଆନ୍ତା ନାହିଁ। ଏଠି ବନବାସୀର ଯୋଉ ଟ୍ରାଇବାଲ ସ୍କୁଲ ଅଛି, ସେଠି ଅତ୍ୟାଚାର ହୁଅନ୍ତି ନାହିଁ। ଏଠି ଗୋଟେ ଯୁବକ ଦାଦନ ଖଟିବାକୁ ଯାଆନ୍ତା ନାହିଁ, ତା ମାଆକୁ ଛାଡ଼ିକିରି, ବୁଢା ବାପା ମାଆକୁ ଛାଡ଼ିକି ଦାଦନ ଖଟିବାକୁ ଯାଆନ୍ତା ନାହିଁ। ଏଠି ଯୋଉ ସମସ୍ୟା ରହିଛି, ଆଜି ହଳଦୀର ଚାଷୀ ଅବକ୍ଷୟ ହେବାକୁ ଗଲାଣି, କୃଷି ବିପର୍ଯ୍ୟସ୍ତ, କୋଲ୍ଡ ଷ୍ଟୋରେଜଟିଏ ନାହିଁ, ମାର୍କେଟିଂ ନାହିଁ, ଚାଷୀ କରିବ କ'ଣ? ହାତ ବାନ୍ଧିକିରି ବସିଛି। ତେଣୁ ଆଜି ଚାଷୀର ଆୟ ଦ୍ୱିଗୁଣିତ କରିବା ପାଇଁ, ବହୁଗୁଣିତ କରିବା ପାଇଁ ମାନ୍ୟ ନରେନ୍ଦ୍ର ମୋଦି ଯୋଉ ଯୋଜନା କରିଛନ୍ତି, ତାକୁ ପଠେଇବା ସହିତ ଯେତେ ଲୋକ କଲ୍ୟାଣକାରୀ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରିକିରି ଆପଣଙ୍କର ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା ପର୍ଯ୍ୟନ୍ତ, 5 କେଜି ମାଗଣା ଚାଉଳ ପର୍ଯ୍ୟନ୍ତ ପ୍ରକୃତ ହିତାଧିକାରୀଟିଏ ପାଉ, କିଭଳି ଭାବରେ ସେ ଉପକୃତ ହଉ, ସେଇ ପ୍ରକାରର ଯୋଉ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯୋଉ ଭାବନା, ମୁଁ ପ୍ରଧାନମନ୍ତ୍ରୀ ନୁହେଁ ପ୍ରଧାନ ସେବକ, ସେଇ ପ୍ରକାର କନ୍ଧମାଳରେ ମୁଁ ତାଙ୍କର ପ୍ରତିନିଧି ହେଇକି ନିଶ୍ଚିତ ଭାବରେ ଲୋକମାନଙ୍କ ସେବାରେ ରହିବି, ଏ ପ୍ରକାର ସଂକଳ୍ପ ନେଇଛି। ଏବଂ ସେଇଥିପାଇଁ ବୋଧ ହୁଏ ପାର୍ଟି ମୋ ଉପରେ ଭରସା ରଖିଛି ଆଗକୁ ଏ ବିକାଶର ରଥକୁ ବୁହାଇବା ପାଇଁ। ମୁଦ୍ଦା କ'ଣ? ଏଠି ଭାରତୀୟ ଜନତା ପାର୍ଟିର ମୁଖ୍ୟ ମୁଦ୍ଦା ହେଉଛି, ଏଇଠି ଅତୀତରେ ଯେଉଁ ନେତା ବିଜୟୀ ହେଇଛନ୍ତି, ସେ ଏ ଅଞ୍ଚଳର ସୁଖ ଦୁଃଖ ସାଥିରେ ନାହାନ୍ତି ଏବଂ ଲୋକଙ୍କର ସମସ୍ୟା ସହିତ ସାମିଲ ହେଇନାହାନ୍ତି। ଏକ, ଏଇଠି ରାଜ୍ୟ ସରକାର ବିଫଳ ହେଇଛି। ରାଜ୍ୟ ସରକାରର ଯୋଜନା ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚୁ ନାହିଁ ଏବଂ ଏଠି ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାର ଚରମ ସୀମାରେ ପହଞ୍ଚିଛି। ଯେଉଁ ପ୍ରକାରର ମହିଳାମାନଙ୍କ ଉପରେ ଅତ୍ୟାଚାର କନ୍ଧମାଳ ଜିଲ୍ଲାରେ ବହୁତ ସମୟରେ ପୃଷ୍ଠା ମଣ୍ଡନ କରିଛି, ସମାଜଠୁ ଆରମ୍ଭ କରି ବିଭିନ୍ନ ଆପଣମାନଙ୍କର ଟିଭି ମାଧ୍ୟମରେ, ମୁଁ ବେଳେବେଳେ ଦୁଃଖ ଲାଗେ ଯେ ମୋ ଅଞ୍ଚଳର ମାଟି ଅତ୍ୟାଚାରିତ ହେଲା ପରେ ଏ ଅଞ୍ଚଳରେ କିଭଳି ଭାବରେ ଆଉ ନେତାଟାର ମନରେ ଭାବାବେଗ ନାହିଁ, କିଭଳି ତା ମନରେ ଦୁଃଖ ସୃଷ୍ଟି ହେଉନାହିଁ, କିଭଳି ସେ କଥାକୁ ସେ ସଂସଦରେ ଉଠାଉ ନାହିଁ ଏ ଅଞ୍ଚଳର ସମସ୍ୟା। ଆପଣ ଦେଖନ୍ତୁ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ କଥାଠୁ ଆରମ୍ଭ କରିକିରି ଯେତେ ଯେତେ ବିକାଶମୂଳକ କାମ, ସେଥିରେ ଆମ ଏ ଅଞ୍ଚଳ କିଭଳି ଭାବେ ଯୋଡ଼ି ହେବ, ସେଇଥିପାଇଁ ସବୁବେଳେ ଏଇଠି 2014 ମସିହା ପରେ ଲଢ଼ିବା ପରେ ମଧ୍ୟ ପରଠାରୁ ଆମେ ସବୁବେଳେ ଯୋଡ଼ି ହେଇ ଆସିଛୁ। ଏବେ ଦଶପଲ୍ଲାରେ ଷ୍ଟେସନ ଉଦ୍ଘାଟନ ହେଲା, ଆପଣ ଦେଖୁଥିବେ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଆଲଟମେଣ୍ଟ ଅଧିକା ହେଉଛି। ସବୁବେଳେ ଆମେ ମନ୍ତ୍ରୀ ଏ ଅଶ୍ୱିନୀ ବୈଷ୍ଣବ ଆସିଥିଲେ, ଆମେ ତାକୁ କିଭଳି ଭାବରେ ଏ କନ୍ଧମାଳ ଦେଇକିରି, ଫୁଲବାଣୀ ଦେଇକି ରେଳ ସଂଯୋଗ ହବ, ତା ଉପରେ ମଧ୍ୟ ଆମେ ଦାବି ଦେଇଥିଲୁ। ସିଏ ମଧ୍ୟ ରାଜ୍ୟ ସରକାର ଓଡିଏଲ ସଂସ୍ଥାକୁ ଚିଠି କଲେ, ନା କନ୍ଧମାଳର ଫୁଲବାଣୀ ହେଉଛି ହେଡକ୍ୱାର୍ଟର, ତାକୁ ରେଳ ଲାଇନ ସଂଯୋଗୀକରଣ ହବ, ସେ ଚକାପାତ ଦେଇକି ସେପଟେ ବଦଲା ଦେଇକି ଯାଇପାରିବ ନାହିଁ। ଏଇ ଯୋଉ ଭାବନା, ଇଏ କେବେ ତ ସଂସଦରେ ଗୋଟେ ପ୍ରଶ୍ନ ଉଠେଇ ନାହାନ୍ତି ମାନ୍ୟବର ସାଂସଦ, ଜିତିଥିବା ସାଂସଦ। ଇଏ ବଡ଼ ବିଡ଼ମ୍ବନାର ବିଷୟ। କନ୍ଧମାଳର ସମସ୍ୟା ସହିତ, ଜୀବନ ଜୀବିକା ସହିତ ଏବଂ ଲୋକମାନଙ୍କର ସମସ୍ୟା ସହିତ, ଆପଣଙ୍କ ଶିଶୁ ମୃତ୍ୟୁ ହାରଠୁ, ମାତୃ ମୃତ୍ୟୁ ହାରଠୁ ଆରମ୍ଭ କରିକି ଦାଦନ ଖଟିବା ପର୍ଯ୍ୟନ୍ତ ସମସ୍ୟା ଯୋଉ କନ୍ଧମାଳ ରହିଛି, ଏଠି ତାର ସମସ୍ୟାର ସମାଧାନ ପାଇଁ କ'ଣ କରାଯାଇଛି? କ'ଣ ପାଇଁ ନୀରବ ରାଜ୍ୟ ଶାସନ? ସେ ବିଷୟରେ ପ୍ରଶ୍ନ ଉଠେଇବ କି? ସେଇଥିପାଇଁ ବୋଧହୁଏ ଆସ୍ଥା ପ୍ରକଟ କରିକି ପାର୍ଟି ମୋ ଉପରେ ଭରସା ରଖିଛି, ଆସ୍ଥା ରଖିଛି। ମୁଁ ଯେତେ ଯେତେ ସମସ୍ୟା, ଇଏ ତ ଗୋଟିଏ ଦିନରେ ବା 5 ମିନିଟ୍ ଭିତରେ ଆପଣଙ୍କ ପାଖରେ ସବୁ କଥା ବର୍ଣ୍ଣନା କରିବା ସମ୍ଭବ ନୁହେଁ। ସମସ୍ୟାର ଅନ୍ତ ନାହିଁ। ସେ ସମସ୍ୟାକୁ ଯଦି ଆମେ ଗାଇବା, ସେ ଘଣ୍ଟେ ଚାଲିବ। ତେଣୁ ସେଇଥିପାଇଁ ମୁଁ ଗୋଟିଏ ପଦ କହିବି, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନିଜକୁ ପ୍ରଧାନ ସେବକ କହିକିରି ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହେଇକରି ସାଧାରଣ ଗରିବ ଲୋକଟି ପାଖରେ ପ୍ରଶାସନ ପହଞ୍ଚିବାର ଯୋଜନା କରୁଛନ୍ତି। ଅନ୍ତ୍ୟୋଦୟ ଯୋଜନା ଯୋଉଟା ଫିଲୋସଫି ହେଉଛି ଭାରତୀୟ ଜନତା ପାର୍ଟି, ସବୁଠୁ ପଛରେ ଥିବା ଗରିବ ଲୋକଟି ପାଖରେ ସରକାର ଯୋଜନା ଯେ ପର୍ଯ୍ୟନ୍ତ ପହଞ୍ଚି ନାହିଁ, ସେ ସରକାରକୁ ସଫଳ ସରକାର ବୋଲି କୁହାଯାଇପାରିବ ନାହିଁ। ତେଣୁ କିଭଳି ଭାବରେ କେନ୍ଦ୍ର ସରକାର ଯେଉଁଭଳି ପ୍ରଚେଷ୍ଟା କରୁଛି, ରାଜ୍ୟ ସରକାର ଯୋଉ ଯୋଜନା କରୁଛି, କ'ଣ ପାଇଁ ପହଞ୍ଚୁନାହିଁ, ଏଠି ଦୁର୍ନୀତି କେତେ ମାତ୍ରାରେ ଚାଲିଛି, ଏସବୁର ପର୍ଦ୍ଦାଫାଶ କରିବ କିଏ? ସେଇଥିପାଇଁ ଏଠି ଗୋଟେ ସଫଳ ନେତୃତ୍ୱ ଦରକାର ଏବଂ କନ୍ଧମାଳବାସୀ ବୋଧହୁଏ ସେମାନଙ୍କର ଆଶୀର୍ବାଦ କାରଣରୁ, ସେମାନଙ୍କର ଶ୍ରଦ୍ଧା କାରଣରୁ, ସେମାନଙ୍କର ସଦିଚ୍ଛା କାରଣରୁ ଭାରତୀୟ ଜନତା ପାର୍ଟି ମୋ ଉପରେ ଆସ୍ଥା ପ୍ରକଟ କରିଛି ସେମାନଙ୍କ ସହିତ ସାମିଲ ହେଇକରି ଗୋଟେ ସେବକ ହିସାବରେ ସେବା ଯୋଗାଇ ଦେବା ପାଇଁ। ସେଥିପାଇଁ ମୁଁ କୃତଜ୍ଞ ମୋର ଶୀର୍ଷ ନେତୃତ୍ୱ ଏବଂ କନ୍ଧମାଳବାସୀଙ୍କ ପାଖରେ।